ଠିକ୍ କଥା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜିର ଆମ ଚ୍ୟାନେଲର ଶୀର୍ଷକ "ପଢ଼ିଲେ ଦେବେନି, କିନ୍ତୁ ପାଇବେ ଟଙ୍କା"। ଶୁଣିବାକୁ ଆଶ୍ଚର୍ଯ୍ୟ କଥାଟା, କିନ୍ତୁ ନିରାଟ ସତ କଥା। ଏ କଥା ଜାଣିବା ପରେ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। କେବଳ ଆପଣମାନଙ୍କ ନୁହେଁ, ଯିଏ କେହି ବି ଶୁଣିଲେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ, କ'ଣ ପଢ଼ିବେ, କେଉଁଠି ପଢ଼ିବେ, କେମିତି ପଢ଼ିବେ, କେମିତି ଟଙ୍କା ପାଇବେ, କେବେ ପାଇବେ, କେଉଁ ଶ୍ରେଣୀ ଯାଏ ପାଇବେ, କେତେ ପାଇବେ, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏହିପରି ନାନାଦି ପ୍ରଶ୍ନ ଆପଣଙ୍କ ମାନଙ୍କ ମନରେ ନୁହଁ, ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ। ଏହାର ଉତ୍ତର ଜାଣିବାକୁ ଏହି ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱରର ଚକେଇ ଶ୍ରେଣୀରେ ରହିଛି ଜ୍ଞାନଶ୍ରୀ ସ୍କୁଲ, ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଏ ଉନ୍ନତ ମାନର ଶିକ୍ଷା ଓ ଏଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଷ୍ଠା ଓ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବା, ଅଭିଭାବକମାନଙ୍କୁ ଭଲ ପାଇବା ଓ ବିଶ୍ୱାସ କରିବା ସ୍କୁଲର ଭିତ୍ତିଭୂମିକୁ ଅଧିକ ଦୃଢ଼ୀଭୂତ କରିଅଛି। ଏହା ଛଡ଼ା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଏ, ଯେଉଁ ସ୍କୁଲରେ ପାଠ ପଢ଼ିଲେ ଆପଣ ଦେବେନି ବା ଆଡ଼ମିସନ୍ ମାଗଣା ଓ ମନ୍ଥଲି ପେମେଣ୍ଟ ଛାଡ଼। ଅଷ୍ଟମ ଯାଏ ସରକାରୀ ବହି ମାଗଣା, ନବମରେ ସାଇକେଲ ଓ ଦଶମରେ ଡ୍ରେସ୍ ମାଗଣା। 25% ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର। ଓଡ଼ିଶା ସରକାରଙ୍କ ପାଠ୍ୟପୁସ୍ତକ ଶିକ୍ଷାଦାନ। ପାଠପଢ଼ା ସହିତ ଚିତ୍ର, ନୃତ୍ୟ, ଯୋଗ, କମ୍ପ୍ୟୁଟର ବିଷୟରେ ମଧ୍ୟ ଶିକ୍ଷାଦାନ। ଏଠାରେ ୟୁନିଫର୍ମ, ଯାତାୟାତ ଓ ବେସରକାରୀ ବହି ଖାତା, ପରୀକ୍ଷା ସମେତ ହଷ୍ଟେଲର ମଧ୍ୟ ସୁବିଧା ଅଛି, ଯାହାକି ସାମୟିକ ଖର୍ଚ୍ଚ ନିଆଯାଇ ଏହାର ବ୍ୟବସ୍ଥା କରାଯାଇଥାଏ। ସ୍କୁଲରୁ ଖାତା କିଣି ନିଜ ସ୍କୁଲ ପାଠ ଲେଖି ସେଇ ଖାତା ଫେରସ୍ତ କଲେ ଆପଣମାନେ ପାଇପାରିବେ ଏ ଟଙ୍କା। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଆପଣ ପଢ଼ିବେ ଏବଂ ଆପଣଙ୍କ ପାଖ ପଡ଼ିଶାମାନଙ୍କୁ ପଢ଼େଇବେ, ସେଥିପାଇଁ ମଧ୍ୟ ଏଠାରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ବଛା ବଛା ଛାତ୍ରଛାତ୍ରୀମାନଙ୍କୁ ଏଠାରେ ସରକାରୀ ବୃତ୍ତି ମଧ୍ୟ ତୃତୀୟ, ପଞ୍ଚମ ଶ୍ରେଣୀରେ କରାଯାଇଥାଏ। ଏଠାରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମଧ୍ୟ ଶିକ୍ଷା ଦିଆଯାଏ। ଏଠାରେ ଆମର ବିଦ୍ୟାର୍ଥୀମାନଙ୍କୁ 2025 ଶିକ୍ଷାବର୍ଷରୁ ଏହି ଶିକ୍ଷାନୁଷ୍ଠାନକୁ ଅତି ବଳିଷ୍ଠ କରିବା ପାଇଁ ଆପଣମାନଙ୍କ ସହଯୋଗ ଆଶା କରାଯାଇ ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏଠାରେ ଆମେ କହି ରଖୁଛୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ପରେ ପରେ ମୁଁ ଆପଣମାନଙ୍କୁ ଆପଣମାନଙ୍କ ମନରେ ଥିବା ଯେଉଁ ପ୍ରଶ୍ନ, ତାର ଉତ୍ତର ଦେବାକୁ ଯାଉଛି। ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, କ'ଣ ପଢ଼ିବେ? ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲେ ଆପଣ ମାଗଣା ପଢ଼ିବେ, ନା ଆଡ଼ମିସନ୍ ପଇସା ଦେବେ, ନା ମାସିକ ଦରମା, କିଛି ବି ଦେବେ ନାହିଁ। କେଉଁଠି ପଢ଼ିବେ? ଏଇ ଚକେଇସିଆଣି ସ୍ଥିତ ବା ମଞ୍ଚେଶ୍ୱରର, ଭୁବନେଶ୍ୱରର ଚକେଇସିଆଣି ସ୍ଥିତ ମଞ୍ଚେଶ୍ୱରର ଜ୍ଞାନଶ୍ରୀ ସ୍କୁଲରେ ପଢ଼ିବେ। କେମିତି ପଢ଼ିବେ? ପ୍ରତିଦିନ ସ୍କୁଲ ଆସିପାରିବେ, ନହେଲେ ଅନଲାଇନରେ ବି ପଢ଼ିପାରିବେ। କେମିତି ପାଇବେ? ଆପଣ ଆମର ସ୍କୁଲ ତରଫରୁ ଏକ ଡିଜିଟାଲ ୱାଲେଟ୍ ଦିଆଯିବ, ତା ମାଧ୍ୟମରେ ଆପଣ ପେମେଣ୍ଟ ପାଇବେ। କେବେ ପାଇବେ? ଯେ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା ସମାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ପାଇବେ। ଅର୍ଥାତ୍ ଯଦି ଆପଣ ଇଞ୍ଜିନିୟରିଂ ପଢ଼ିଲେ, ଯଦି ଆପଣ ଡକ୍ଟର ପଢ଼ିଲେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ପଇସାର ଆବଶ୍ୟକତା ରହିଛି। ତେଣୁ ଯଦି ଆପଣ ଏ ସ୍କୁଲରେ ପଢ଼ିଥିବେ, ତାହେଲେ ଆପଣମାନଙ୍କ ସେ ଖର୍ଚ୍ଚ ପାଇଁ ଆପଣ ପରେ ପଶ୍ଚାତାପ କରିବେ ନାହିଁ। କେଉଁ ଶ୍ରେଣୀରେ ଯାଇ ପାଇବେ? ଆପଣଙ୍କର ପଢ଼ା ଶେଷ ଯାଏ ପାଇବେ। କେତେ ପାଇବେ? ପାଠ ପଢ଼ା ଅନୁସାରେ। ଆପଣ ଯଦି ଡକ୍ଟର ପଢ଼ିଲେ, ଆପଣ ଯଦି ଇଞ୍ଜିନିୟର ପଢ଼ିଲେ, ଯାହା ବି ଖର୍ଚ୍ଚ ଆପଣଙ୍କ ୱାଲେଟରେ ଥିବ, ଆପଣ ତାକୁ ବିନିଯୋଗ କରି ପଢ଼ିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଆମର ହ୍ୱାଟ୍ସଆପ୍ ନମ୍ବରକୁ ଯିଏ ପଢ଼ିବ, ତାର ନାମ ଓ ଶ୍ରେଣୀ ଆମକୁ ହ୍ୱାଟ୍ସଆପ୍ କରିବେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା 7008210435। ଇଏ ତ ଗଲା ଆପଣଙ୍କ ପ୍ରଶ୍ନ ଏବଂ ଆମର ଉତ୍ତର। ପରିଶେଷରେ ଏକ ଚମତ୍କାର କଥା ଏହି ଯେ ଏହି ସ୍କୁଲରୁ ଟିସି ନେଲେ ମଧ୍ୟ ପାଇବେ ଟଙ୍କା, ଯାହାକି ଟିସିର ସିରିଏଲ ନମ୍ବର ଅନୁସାରେ। ଧରାଯାଉ ଆପଣ 5 ବର୍ଷ ପଢ଼େଇଲେ କି 3 ବର୍ଷ ପଢ଼େଇଲେ, ଆପଣ ଭୁବନେଶ୍ୱର ଛାଡ଼ିଦେଲେ କି ସମସ୍ୟାରେ ପଡ଼ି ଛାଡ଼ିଦେଲେ, ରହିପାରିଲେନି, ଆପଣ ପଢ଼େଇ ପାରିବେନି। ତେଣୁ ଯେଉଁ ସ୍କୁଲ ଯେଉଁ ଟିସି ନେବେ, ସେ ଟିସିରେ ଯେଉଁ ସିରିଏଲ୍ ନମ୍ବର ଥିବ, ସେ ସିରିଏଲ୍ ନମ୍ବର ଅନୁସାରେ ଆପଣ ଆପଣଙ୍କର ୱାଲେଟରେ ଥିବା ପ୍ରାପ୍ୟ ପାଇପାରିବେ। ଦ୍ୱିତୀୟ କଥା, ଯଦି ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଅଭିଭାବକମାନେ ହୁଅନ୍ତୁ, ଅନ୍ୟମାନଙ୍କୁ ଏଠାରେ ଏସବୁ ବ୍ୟବସ୍ଥାରେ ପଢ଼ିବା ପାଇଁ ପ୍ରେରଣା ଦିଅନ୍ତି ବା ଉତ୍ସାହିତ କରନ୍ତି, ତେବେ ସେମାନେ ମଧ୍ୟ ଆଡ଼ମିନ୍ ହୋଇପାରିବେ ଓ ବର୍ଷ ଶେଷରେ ସେମାନେ ସେମାନଙ୍କ ପ୍ରାପ୍ୟ ପାଇବାର ବ୍ୟବସ୍ଥା କରାଯିବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ।